बंधुगण बहुत बहुत स्वागत आम ब्लॉग को। आज आम आसीचु गोटे बहुत सुंदर जगह पे गंजाम डिस्ट्रिक्ट रे ब्रह्मपुर टाउन पाखे यहाँ हूँ गोपालपुर बीच। गोपालपुर ହେଉଛି ଓଡ଼ିଶାର ଏକ ଅନ୍ୟତମ ପ୍ରସିଦ୍ଧ ବେଳାଭୂମି ବା बीच ଯାହା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଏବଂ ଏହାର ମୁଖ୍ୟ ବଡ଼ ସହର ବ୍ରହ୍ମପୁର ଠାରୁ ପାଖାପାଖି 15 କିଲୋମିଟର ଦୂର ଅଟେ। ଏବେ ଗୋପାଳପୁର बीच ଯିବାକୁ ହେଲେ ଆମକୁ ବାମ ପଟକୁ ବୁଲିବାକୁ ପଡ଼ିବ। ନୂଆ ରାସ୍ତା, ନୂଆ ଏଣ୍ଟ୍ରି ଆଉ ଏଣ୍ଟ୍ରାନ୍ସ ପଏଣ୍ଟରେ ହିଁ ଏକ ସୁନ୍ଦର ପାର୍କ ମଧ୍ୟ ବନାଯାଇଛି। ଏହା ହେଉଛି ଗୋପାଳପୁରର ନୂଆ ପାର୍କିଂ ପ୍ଲେସ୍। ଗୋଟେ ନଜର ପକାନ୍ତୁ, ପାର୍କିଂ ପ୍ଲେସ୍ରେ ଆମେ ଅଛୁ, ଗାଡ଼ି ପାର୍କିଂ କରିଦେଇଛୁ। ଆଉ ଗୋଟେ ଜିନିଷ ଦେଖେଇବି, ରୁହନ୍ତୁ। ପାର୍କିଂ ପାଇଁ 40 ଟଙ୍କାର ଟିକେଟ୍ କରିବାକୁ ପଡ଼େ, ଦେଖିଦିଅନ୍ତୁ। ଭଲ ପାର୍କିଂ ପ୍ଲେସ୍ଟି ହେଇଛି। ଆଉ ଗୋପାଳପୁର କିଏ ନ ଜାଣିଯିବେ, ସବୁ ଜାଣିଛନ୍ତି ଗୋପାଳପୁର ଗୋଟେ ବହୁତ ସୁନ୍ଦର ଜାଗା। ଚାଲନ୍ତୁ ଆଗକୁ ଯିବା, ସମୁଦ୍ର ଦେଖିବା, ଟିକେ ଏନ୍ଜୟ କରିବା। ଆଉ ନା କ'ଣ? ଆରେ ଭାଇ କ'ଣ ତମେ ପାଟିରୁ କଥା ହେବାନି, କିଛି କହୁନ କ'ଣ ପାଇଁ? ମୁଁ ଆଜି କିଛି କଥା କହିବିନି ପରା, ମୌନ ବ୍ରତ ରଖିଛି। ମୌନ ବ୍ରତ? ଏଇଟା କ'ଣଟା କହିଲେ হবে ସିଦ୍ଧି ହେଲେ ମୋ ପାଟିଟା ଖୋଲିଦେଲ। ହେଲେ ବା କ'ଣ କରିବି, ମୁଁ ସକାଳଠୁ କଥା ହେବିନି ବୋଲି ଭାବୁଥିଲି। ଆଉ ଡିସାଇଡ୍ କରିଥିଲ କି? ବଡ଼େ ଚାଲବାଦ ଲୋକଟା ତମେ ଚାଲାକରେ ମତେ ଏଇଟା କଥା କରାଇଦେଲ। ଆଉ ତମେ କ'ଣ ମୌନ ବ୍ରତ କହିବା ପଟେ ରଖିବା ଷ୍ଟାର୍ଟ କଲଣି ବା? ସେଟା ବ୍ଲଗ୍ରେ ଲୋକମାନଙ୍କୁ ମୌନ ବ୍ରତ କ'ଣ ସାଇଲେଣ୍ଟ କରି ଦେଖେଇଥାନ୍ତ ନା କ'ଣ? ଗୋପାଳପୁର ତ ଏବେ ଆମେ ତ ପହଞ୍ଚି ଯାଇଛୁ। ଆଉ ଦେଖିବା କ'ଣ କ'ଣ ମିଳୁଛି। ଗୋପାଳପୁର ତ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ବହୁତ ଫେମସ୍ ଜାଗାଟା ଏଇ ଗୋପାଳପୁର। ଖାଲି ଗଞ୍ଜାମ ଡିଷ୍ଟ୍ରିକ୍ଟ ନାହିଁ, ସାରା ଓଡ଼ିଶାରେ ପରିଚିତ ଗୋପାଳପୁର। ଗୋଟେ ଅଲଗା ନାଁ କରିଛି ଗୋପାଳପୁର ବିଚ୍ଟି। ବହୁତ ସୁନ୍ଦର ବିଚ୍, ବହୁତ ଡେଭଲପ୍। ମୁଁ ତ ସାନବେଳୁ ଆସୁଛି ଭାଇ, ପିଲାବେଳୁ ଦେଖି ଆସୁଛି। ଆଉ ଆଜିକାଲି ତ ବହୁତ ଡେଭଲପ୍ ହେଇଛି ଜାଗା। ଚାଲ ଦେଖିବା, ଦର୍ଶକମାନଙ୍କୁ ଦେଖିବା କ'ଣ ମିଳୁଛି ଆଗକୁ। ହଁ ଚାଲ ଦେଖିବା। Do you remember your dreams? What would life be like if we couldn't dream? Wake
अरे भाई हाँ भाई बढ़िया मजा लगुच हाँ कौन पूरा समुद्र उछुली उछुली डेउच तमे पूरा मजा हाँ भाई एमती सरदा लाଗୁଛି जीवन सरदा आउ केबे पाइबा कि नहीं कि मु जानि पाउ नै सरदा के पाइ नथला कि आउ अरे कौन ये मजा कौन तमे सब व्यक्ति को देबाक चाहछ भारत सब व्यक्ति सब वर्ल्ड रे देबा पई चाहू भाई बुझिलो निश्चय निश्चय दियो तू अन्य देश रे सरदा मु देबा अरे एठी गोटे इंटरेस्टिंग जिंस दुसला देखंतु हां भाई এই যে অর্ধ ভগ্নাবস্থায় থিবা ঘরগুড়ি আপনার দেখুଛନ୍ତି এই সব ইস্ট ইন্ডিয়া কোম্পানি বনাইছি যেবে ব্রিটিশ রুল থিলা গোপালপুর পাখরে এক প্রাচীন বন্দর মধ্য অছি আর ব্রিটিশ শাসন সময়ের ଏହା ସବୁ ଇଷ୍ଟ ଇଣ୍ଡିଆ କମ୍ପାନୀର ଗୋଦାମ ଥିଲା ସେମାନେ ବର୍ମା ବା ମିଆଁମାର ସାଙ୍ଗେ ଯାହା ବାଣିଜ୍ୟ କାରବାର କରୁଥିଲେ ଏହି ଜାଗାଠାରୁ କରୁଥିଲେ ମୁଖ୍ୟତଃ ସେମାନେ ରଙ୍ଗୁନ ଠାରୁ ଚାଉଳ ବାଣିଜ୍ୟ କାରବାର କରୁଥିଲେ ଆଉ ଯେହେତୁ ଏହି ସବୁ ଜାଗା ସବୁ ଭାରତର ପୁରାତନ ଇତିହାସ ସହିତ ଜଡ଼ିତ ହୋଇ ରହିଛି ଏହି ସବୁ ଜାଗାକୁ ଆଉ ଟିକେ ଭଲରେ ସଜା ଗଲେ ବା ସଂରକ୍ଷିତ କରି ରଖାଗଲେ ଆହୁରି ଭଲ ହୁଅନ୍ତା ଏଠାକୁ ଆସିବା ପାଇଁ ବସ୍ ଟ୍ୟାକ୍ସି ସୁବିଧା ବହୁତ ସାରା ଅଛି ବ୍ରହ୍ମପୁର ଠାରୁ ହଁ ଆଜିକାଲି କୋଭିଡ ପାଇଁ ଟିକେ କମ୍ ହୋଇଥାଇପାରେ ବସ୍ ସେବା କିନ୍ତୁ ନର୍ମାଲ ଟାଇମରେ ବହୁତ ସର୍ଭିସେସ୍ ପାଇବେ ଆପଣ ଏଠି ଏଠାରେ ରହିବା ପାଇଁ ହୋଟେଲ ସୁବିଧା ମଧ୍ୟ ଅଛି ଆପଣ ଯଦି ବାହାରୁ ଆସନ୍ତି ଏଠାରେ ରହି ସମୁଦ୍ରକୁ ଭରପୁର ଉପଭୋଗ କରିପାରିବେ ଏଠାରେ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ଦୋକାନ ବଜାର ମଧ୍ୟ ରହିଛି ଯାହାଦ୍ୱାରା ପର୍ଯ୍ୟଟକମାନଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଚାଲନ୍ତୁ ଏବେ ଟିକେ ଗୋପାଳପୁର ବିଚ୍କୁ ଏକ୍ସପ୍ଲୋର କରି ଦେଖିବା କ'ଣ କ'ଣ ସବୁ ଦେଖିବାକୁ ଅଛି ଦେଖନ୍ତୁ ଏଠାରେ କିପରି ସୁନ୍ଦର ସୁନ୍ଦର ଗଛମାନଙ୍କ ସହିତ ଜାଗାଟିକୁ ସୁସଜ୍ଜିତ କରି ରଖାଯାଇଛି ଆଉ ସଫାସୁତୁରା ଉପରେ ମଧ୍ୟ ବହୁତ ଖାସ୍ ଧ୍ୟାନ ଦିଆଯାଇଛି ଆଉ ବହୁତ ଭଲ ଭାବରେ ମେଣ୍ଟେନ୍ କରାଯାଇଛି ଦେଖନ୍ତୁ ଏଠାରେ ବସିବା ପାଇଁ ମଧ୍ୟ ସୁବିଧା କରାଯାଇଛି ଆପଣ ଏଠାରେ ବସିକି ସମୁଦ୍ରର ଆନନ୍ଦ ନେଇପାରିବେ ଏହା ସହ ଏଠାରେ ଅଳିଆ ଡବା ମଧ୍ୟ ରହିଛି ଆକୁ ମଧ୍ୟ ବ୍ୟବହାର କରିବାକୁ ଭୁଲିବେନି ଏବେ ଯେଉଁ ମହାମାରୀ ଚାଲିଛି ସେହି ମହାମାରୀ ଆରମ୍ଭ ହେବା ପୂର୍ବରୁ ଏଠାରେ ବିଚ୍ ଫେଷ୍ଟିଭାଲ ମଧ୍ୟ ହେଉଥିଲା ପ୍ରତିବର୍ଷ ବହୁତ ସୁନ୍ଦର ଭାବରେ ହେଉଥିଲା ବହୁତ ଆଡମ୍ବରରେ ହେଉଥିଲା ଆଉ ଏହି ବିଚ୍ ଫେଷ୍ଟିଭାଲଟି ଗଞ୍ଜାମ ଡିଷ୍ଟ୍ରିକ୍ଟ ହୋଟେଲ ଆସୋସିଏସନ ଦ୍ୱାରା ପ୍ରଥମ ଥର ପାଇଁ 1996ରେ ଆରମ୍ଭ କରାଯାଇଥିଲା ଯାହାଦ୍ୱାରା ଏଠାର ପର୍ଯ୍ୟଟନ ଓ ସଂସ୍କୃତିର ଭଲ ଭାବରେ ପ୍ରଚାର ପ୍ରସାର ହୋଇପାରିବ ସମୁଦ୍ର ଆଡ଼କୁ ଗଲାବେଳେ ଆପଣ ଡାହାଣ ପାଖରେ ଲାଇଟ୍ ହାଉସ୍ ମଧ୍ୟ ଦେଖିବାକୁ ପାଇବେ ସେଠାରୁ ଆଉ କିଛି ଦୂର ଆଗକୁ ଗଲେ ବିଚ୍ ରିଜର୍ଟ ମଧ୍ୟ ଦେଖିବାକୁ ପାଇବେ ବିଚ୍ ଫେଷ୍ଟିଭାଲ ମଧ୍ୟ ଆମେ ଦେଖିବାକୁ ବହୁତ ଇଚ୍ଛା କରିଥିଲୁ ଆଉ ଦୁର୍ଭାଗ୍ୟବଶତଃ ଆଜି ପର୍ଯ୍ୟନ୍ତ ଆମେ ଦେଖିପାରି ନାହୁଁ କିନ୍ତୁ ଆଶା କରୁଛୁ ଓ ପ୍ରାର୍ଥନା ମଧ୍ୟ କରୁଛୁ ନିକଟ ଭବିଷ୍ୟତରେ ଦେଖିବାକୁ ମିଳୁ ସବୁ ଠିକ୍ ହେଇଯାଉ ଦେଖନ୍ତୁ ଆଉ କିଛି ଦୂର ଗଲା ପରେ ପୁଣି ଥରେ ଆପଣ ବ୍ରିଟିଶ ଅମଳର କିଛି ଧ୍ୱଂସାବଶେଷ ଦେଖିବାକୁ ପାଇବେ ଆମେ ତ ଚାହିଁବୁ ଏହିପରି ଐତିହାସିକ ଜିନିଷ ସବୁ ଆହୁରି ସମ୍ଭାଳିକି ରଖିବା କଥା ଯେପରିକି ଆମର ଆଗାମୀ ପିଢ଼ି ମଧ୍ୟ ଅଧିକା ଏହି ବିଷୟରେ ଜାଣିପାରିବେ କିନ୍ତୁ କିଛି ଅସଭ୍ୟ ଲୋକମାନଙ୍କ ପାଇଁ ବୋଲି ଜାଗାଟି ଖରାପ ହେଇଯାଉଛି ବହୁତ ଗୁଡ଼ାଏ କାଚ ମଧ୍ୟ ଭାଙ୍ଗି ପକାଇଛନ୍ତି ସେଠାରେ ଆଉ କିଛି ଦୂର ଆଗକୁ ଗଲେ ଏପରି ଛୋଟିଆ ଛୋଟିଆ ସ୍ତମ୍ଭ ଘର ସବୁ ବନାଯାଇଛି ଯାହା ମଝିରେ ଆପଣ ଦେଖିପାରିବେ ଟେବୁଲ ଭଳିଆ ମଧ୍ୟ ବନାଯାଇଛି ଯେଉଁଠି ଆପଣ ବସିକରି ଖାନାପିନା ମଧ୍ୟ କରିପାରିବେ କିନ୍ତୁ ମନେ ରଖିବେ କଚରା କରିବେନି ଯାହା ଖାଇବେ ଉଠେଇକି ପୁଣି କଚରା ସାଙ୍ଗରେ ନେଇକି ଯିବେ ଆଉ ସେଠାରେ ଆଉ ଟିକେ ଆଗକୁ ଗଲେ ସେଇ ପାଖାପାଖି ଆହୁରି ବହୁତ ଗୁଡ଼ାଏ ନୂଆ ନୂଆରେ ହୋଟେଲ ରିଜର୍ଟ ସବୁ ବନାଯାଇଛି ସେଠାରେ ଆଉ କିଛି ଦୂର ଆଗକୁ ଗଲେ ମତ୍ସ୍ୟଜୀବୀଙ୍କର ସ୍ଥାନ ମଧ୍ୟ ପାଇବେ ଯେଉଁଠି ଦେଖିପାରିବେ ଆପଣ ଡଙ୍ଗା ଗୁଡ଼ାଏ ଥିବ ଜାଲ ଥିବ ସେମାନେ ମାଛ ଧରିବାକୁ ସମୁଦ୍ର ମଧ୍ୟକୁ କିପରି ଯାଆନ୍ତି ଆଜିକାଲି ଏଠି ୱାଟର ସ୍ପୋର୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି ଆପଣ ଚାହିଁଲେ ସମୁଦ୍ର ଭିତରକୁ ୱାଟର ସ୍ପୋର୍ଟ ମଧ୍ୟ କରିବାକୁ ଯାଇପାରିବେ ଆଉ ସେଠାରୁ ଆଉ ଜଷ୍ଟ କିଛି ଦୂର ଗଲା ପରେ ବକ୍ସିପଲ୍ଲୀ ଜଗନ୍ନାଥ ମନ୍ଦିର ମଧ୍ୟ ଆପଣ ଦେଖିବାକୁ ପାଇବେ ଯାହା ସମୁଦ୍ର ତଟରେ ଅବସ୍ଥିତ ଯାହା ଆପଣ ଆରମ୍ଭରେ ଆମର ଡ୍ରୋନ୍ ଭ୍ୟୁରେ ମଧ୍ୟ ଆପଣ ଦେଖିଥିବେ ତ ମୋଟାମୋଟି ଭାବରେ କହିବାକୁ ଗଲେ ନା କେବଳ ଏଠାରେ ସମୁଦ୍ର ବେଳାଭୂମି ବରଂ ଆପଣ ପାଖାପାଖି ଆହୁରି ବହୁତ ଗୁଡ଼ାଏ ମଧ୍ୟ ଜିନିଷ ଦେଖିବାକୁ ପାଇବେ ଆକ୍ଟିଭିଟି ସବୁ କରିପାରିବେ ଏଣୁକରି ପର୍ଯ୍ୟଟକମାନଙ୍କ ପାଇଁ ଏହି ଜାଗାଟି ବହୁତ ମନୋରମ ହୋଇପାରିଛି ଆଉ ଗୋଟେ କଥା କହିବାକୁ ଚାହିଁବି ଏଠାରେ ଡ୍ରୋନ୍ ସଟ୍ ନେବା ମଧ୍ୟ ଏତେ ସହଜ ନଥିଲା ଏତେ ଇଜି ନଥିଲା କାହିଁକି ନା ଏଠାରେ ବହୁତ ଚିଲ ମଧ୍ୟ ଉଡ଼ୁଛନ୍ତି ଆଉ ଗୋଟେ ତ ବହୁତ କ୍ଲୋଜ୍ କଲ୍ ଥିଲା ଆପଣ ଦେଖିପାରୁଥିବେ ତ ବନ୍ଧୁଗଣ ଗୋପାଳପୁର ସି ବିଚ୍ ତ ଦେଖିଲେ ମେନ୍ ପ୍ଲେସ୍ଟି ତା ପାଖରେ ଆଉ ଗୋଟେ ବହୁତ ବଢ଼ିଆ ସୁନ୍ଦର ଜାଗା ଅଛି କାଠରେ ପୋଲ୍ ବନା ହେଇଛି ବ୍ରିଜ୍ ଟାଇପ୍ର ବନା ହେଇଛି ଏଇଟା ରିଜର୍ଟ ପାଇଁ ସବୁ ବନା ହେଇଛି ନା ରିଜର୍ଟ ପାଇଁ ସବୁ ବନା ହେଇଛି ବହୁତ ସୁନ୍ଦର ଭ୍ୟୁଜ୍ ସବୁ ଅଛି ଏଠିକି ମଧ୍ୟ ଟୁରିଷ୍ଟମାନେ ଆସିକି ଏନ୍ଜୟ କରି ଯାଇପାରିବେ ବହୁତ ଭଲ ପ୍ଲେସ୍ଟା ବେଳାଭୂମି ପାଖରେ ଏପରି ଶଙ୍ଖ ସାମୁଗାରେ ତିଆରି ଜିନିଷ ମଧ୍ୟ ଆପଣଙ୍କୁ ମିଳିବ ଆପଣ ଏଠାରୁ ନେଇକି ଯାଇପାରିବେ କିଛି ସ୍ମୃତି ସାଙ୍ଗରେ ଦେଖନ୍ତୁ ସୁନ୍ଦର ସୁନ୍ଦର ଶଙ୍ଖ ଓ ଶଙ୍ଖା ଚୁଡ଼ି ମଧ୍ୟ ମିଳେ ଏଠାରେ ଆପଣ ଆପଣଙ୍କର ଘରୋଇ ସାଜସଜ୍ଜା ପାଇଁ ମଧ୍ୟ ଏଠାରୁ ଜିନିଷ ନେଇପାରିବେ ଦେଖନ୍ତୁ ଏମାନେ ନିଜେ ସମୁଦ୍ର ଭିତରକୁ ଯାଇ ଏସବୁ ଶାମୁକା ସବୁ କଲେକ୍ସନ୍ କରନ୍ତି ଏହା ପଛରେ ବହୁତ କଷ୍ଟ ମଧ୍ୟ ରହିଛି
एणु आम अनुरोध करूँ जदि आप धनिक वर्गर था एम सागर बेसी मूल चाल करतु ना। अरे भाई हाँ ये हाथ में कौन कंकड़ा दिरा धरले बंचुंत ना कौन एटा समुद्र कंकड़ा बा एटा समुद्र कंकड़ा नहीं बाली कंकड़ा बाली कंकड़ा समुद्र कंकड़ा बिना थे कहीं बंचुंत ना हाँ बंचिचंती बा एटा देखुछ तो से बाली भितर जोटा दौड़ी बुलथिबे हाँ तुम धरिबाक जीव से गात भितर पस जाउ तो मौसा टिके देला धरिबे देखिबा केमिति चालुचंती हलुचंती। अरे बाप रे ए बढ़िया अछि तो भाई बीच बुली बुली देखी देखी थकी गली पूरा। हाँ देखुछ पूरा मुंडर झाड़ तुंडरे मारी बुलिबाको पडुची। हाँ पूरा सेतके जदी करिवनी बोले केमती एन्जॉय करिवो बाबू नहीं एंजॉय करी करी एका मुंडर झाड़ भारी पड़ला भाई। घटना कोन माने वर्षा पागटा अछि वर्षा टिके टिके होउची झिपिरी झिपिरी हेले भी झाड़ मते झिपिरी झिपिरी भाउची एका वर्षा होउची ओदे गरम बोले झाड़ टिके गरम जगहटा ह्यूमिडिटी बहुत अछि आ खरा दिन ना एक्चुअल देखिबा गले वर्षा दिन एते सेमी ठंडा दिन आसीनी सेते बरी वर्षा हेले मते झाड़ भारुची तथापि जहाँ भी हो आमे वीडियो बहुत एंजॉय कलु जगहटी को बहुत एंजॉय कलु। तो आशा करू आपण माने मते हम सागर एंजॉय करथिबे जदी एंजॉय करथिबे भाई गोटे लाइक करंतु शेयर भी करंतु केमति लागिला इंस्टाग्राम फॉलो भी करंतु आ गोपालपुर आसिकरी बुली करी भी जांतु किंतु कटकणा सहित मास्क परिधान करिवे नियम पालन करिवे डिस्टेंस मेंटेन करिवे। आपण पचरे आमे काई मास्क पिंदु भाई तार भी उत्तर अछि हम पाखरे आमे डिस्टेंस मेंटेन करूचु आ जेहेतु कि वॉइस ओवर दोचु सेते मास्क काढिबा को पडुची बाकी समय पिंदुचु सैनिटाइज करूचु आ चला बुला कर शूटिंग कोला वाला मध्य मास्क पिनथिले नई सही लागिबो विश्वास नहीं हेबोनी उल्टा कार्बन डाइऑक्साइड नै भलकी मरि हबो सेते केवल सही समय ही काढुचु बाकी समय आमे पूरा नियम मानि की चलुचु आपण मध्य सेमति ही करंतु ठीक अछि। तो आज रो ब्लॉग टे एति की थिला बहुत जल्दी मिसिबा आ गोटे नुआ इंटरेस्टिंग वीडियो संगे भाई सेति पर्यंत आसुची आ गोटे नेक्स्ट वीडियो सेति पर्यंत हमको विदाय दियंतु बाय बाय नमस्कार आज्ञा जोर आज्ञा बाय बाय।